राजा चातुर्य से अनेक निर्माणी କରିଛନ୍ତି ସୁର ଏମାନଙ୍କ ମଧ୍ୟରୁ କେହି ମୋ ମାଲା ରାଣୀ ନୁହେଁ ତ ଆଉ ଏକ ବିସ୍ମୟ ଘଟଣା ଦେଖିବୁ ଏଠାରେ ରାବଣ ଘରରେ ଶହେ ନାଚି ଅଛି ଏପରି ରମଣୀ ଯେବେ ହୋଇଥାନ୍ତି ଏ ମାଲା ଜନନନ୍ଦିନୀ ଆଉ ଘରେ ହନୁ ଯେ ଓରାରେ ବସିଥିଲା निकटକୁ ଯାଇ ଦେଖେ ଯେବେ ହୋଇଥାନ୍ତି ମାତା ଜନନନ୍ଦିନୀ ଏବେ ସବୁ ପରିଶ୍ରମ ହୋଇଥିବ ଆଉ ଭ୍ରମର ସ୍ୱରୂପେ ବୀର ନିକଟକୁ ଯାଇ पड़ी आसिबा समय कहिथिला संपत्त तुम तो कारण मध्यरे रखियो छ रामको मोहर हां संपत्त कहिबा कथा चितई से